अवहेला ପାଇଁ ଦିନକୁ ଦିନ ବଢି ଚାଲିଛି ମୟୂରଭଞ୍ଜରେ କୋଭିଡ ଆକ୍ରାନ୍ତ ସଂଖ୍ୟା ଆଉ ଅବହେଳା କରୁଛନ୍ତି ଖୁଦ୍ ସରକାରୀ କର୍ମଚାରୀ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା କୋର୍ଟର ଦୃଶ୍ୟ। ବାରିପଦା ଅଦାଲତରେ ଲୋକମାନେ କିମ୍ବା ଅଦାଲତ କର୍ମଚାରୀ କେହି ବି ମାନୁନାହାନ୍ତି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ଏ କଥା ଆମେ କହୁନୁ, ଏହି ଭିଜୁଆଲ ଦେଖିଲେ ଆପଣମାନେ ସବୁକିଛି ବୁଝିପାରିବେ। ଏଇଥିପାଇଁ ବଢି ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ଆକ୍ରାନ୍ତ ସଂଖ୍ୟା। ସଚେତନ କରୁଥିବା କର୍ମଚାରୀ ଯଦି ନିଜେ ସଚେତନ ନ ହେବେ ତାହେଲେ କୋଭିଡ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢି ସର୍ବଶ୍ରେଷ୍ଠ କୋଭିଡ ଆକ୍ରାନ୍ତ ଜିଲ୍ଲା ବୋଲି ମାନ୍ୟତା ପାଇବ। ସରକାର ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ବାରିପଦାରୁ ରଞ୍ଜନ ବାରିଙ୍କ ରିପୋର୍ଟ, ଜର୍ନାଲ ଟିଭି। अधिक तथ्य पई आम यूट्यूब चैनल को सब्सक्राइब करंतु और पाखरे थिबा बेल आइकन को दबाई दियंतु एवं आम फेसबुक पेज को लाइक करंतु।